ଶ୍ରୀକାନ୍ତ ମହାନ୍ତି କ'ଣ ଭାବେ ବର୍ତ୍ତମାନ ସମୟରେ ବିଜେଡି ଏତେ ସିଟ୍ ହରାଇବାର କାରଣ କ'ଣ? ଦେଖନ୍ତୁ, ମୁଖ୍ୟତଃ କୁହାଯିବ ଯେ ଆମେ ଗଞ୍ଜାମ ଜିଲ୍ଲା ଲୋକ, ସେହି ହିସାବରେ ଆମେ ଜିଲ୍ଲାରୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାର ସମସ୍ତ ସିଟ୍ରୁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଆଉ ସବୁ ବିଧାନସଭା ସିଟ୍ରେ ବିଜେଡ଼ି ପରାଜୟ ବରଣ କରିଛି। ଏଥିପାଇଁ ମୁଖ୍ୟତଃ ଯେଉଁ ଭୋଟରଙ୍କ ମଧ୍ୟରେ ଯେଉଁ ଗୋଟେ ମନୋଭାବ ଆସିଲା ବଦଳାଇବାର ଚେଞ୍ଜ କରିବା ପାଇଁ, ସେଇଟା ମୁଖ୍ୟତଃ ଦାୟୀ। କିନ୍ତୁ ଏଇ ଯେଉଁ ନିର୍ବାଚନର ଫଳାଫଳ ଆସିବା ପରଠାରୁ ଆମେ ଯେଉଁଠି ବି ଯେଉଁ ଗାଁରେ ବି ଯାଉଛୁ, କୌଣସି ଗ୍ରାମବାସୀ ବା କୌଣସି ସହରବାସୀ ସେତେ ଖୁସି ନାହାନ୍ତି। କିନ୍ତୁ ସେମାନେ ଭାବିନଥିଲେ ଯେ ଏମିତି ପୁରା ଅଚାନକ ସବୁକିଛି ବଦଳିଯିବ, କାହିଁକିନା ଏଇ ନିର୍ବାଚନର ଫଳାଫଳ ଅପ୍ରତ୍ୟାଶିତ, କାହା ପାଇଁ ବି ନାହିଁ। ନା ଜିତିବା ଦଳ ସେତେ ଏତେ ସଂଖ୍ୟାରେ ଜିତିବେ ବୋଲି ଭାବିଥିଲେ, ନା ବିଜେଡ଼ି ଭାବିଥିଲା ଯେ ଏତେ ସଂଖ୍ୟାରେ ତାଙ୍କର ସିଟ୍ ହରାଇବ। କିନ୍ତୁ ଯାହା ବି ହେଉ, ଇଏ ହେଉଛି ଗୋଟେ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ, ସେମାନେ ହିଁ ସବୁ ସର୍ବେସର୍ବା ଗଣତନ୍ତ୍ରରେ। ଏ କାହାକୁ ଦାୟୀ, କିଏ ଦାୟୀ ରହିବ ଏ ଯେଉଁ ପରିବର୍ତ୍ତନ? ଯେହେତୁ ବିଜେଡ଼ିର ଗଡ଼ ରହିଥିଲା ଗଞ୍ଜାମ, ସେ ଗଡ଼ କ'ଣ ହଠାତ୍ ପରିବର୍ତ୍ତନ ହେବାର କାରଣ କ'ଣ? ଲୋକଙ୍କ ଭିତରେ ଏବେ ବି ମୁଖ୍ୟମନ୍ତ୍ରୀ ମାନେ ଯେଉଁ ପଦବୀ ପାଇଁ ନବୀନ ବାବୁ ହେଉଛନ୍ତି ଫିଟ୍ ସବୁଠୁ। ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ଯେଉଁ ଭୋଟ୍ ଦେଉଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଥିଲେ, ସେଥିପାଇଁ ଭୋଟ୍ ଦେଉଥିଲେ ବିଜେଡ଼ି ଦଳକୁ, ଯିଏ ବି ଛିଡ଼ା ହେଲେ ଦେଉଥିଲେ। କିନ୍ତୁ ବୋଧେ ଲୋକଙ୍କୁ ଲାଗିଲା ଯେ ଆମେ ଯେଉଁ ସିଧାସଳଖ ନବୀନ ବାବୁଙ୍କୁ ଭୋଟ୍ଟି ଦେଉଛେ, ସେ ଭୋଟ୍ଟି ଇଣ୍ଡାଇରେକ୍ଟଲି ଆଉ କାହା ସପକ୍ଷକୁ ଚାଲିଯାଉଛି, ଯେଉଁଥିପାଇଁ ସେମାନେ ଆଉ କାହାକୁ ନବୀନ ବାବୁଙ୍କ ସ୍ଥାନରେ ଆଉ କାହାକୁ ଦେଖିବାକୁ ଚାହୁଁନଥିଲେ। ତେଣୁ ଆଉ କିଏ କାଳେ ଆସିକି ନେଇଯିବ ତାଙ୍କର ଯେଉଁ ନବୀନ ବାବୁଙ୍କୁ ଯେଉଁ ସେମାନେ ଏତେ ସଂଖ୍ୟାରେ ଭୋଟ୍ ଦେଉଛନ୍ତି, ସେଇଟା ଇଣ୍ଡାଇରେକ୍ଟଲି ଆଉ କାହା ପାଇଁ ପଳାଇବ, ଏଇ ଆଶଙ୍କାରେ ସେମାନେ ଏଥର ଭୋଟ୍ ଦେଇନାହାନ୍ତି। ପାଣ୍ଡିଆନଙ୍କ ଫ୍ୟାକ୍ଟର କ'ଣ ଅଙ୍କ ପାଖାପାଖି ନେଇ କ'ଣ ଅସୁବିଧା? ଫ୍ୟାକ୍ଟର ଏବେ ବି ଏବେ ପର୍ଯ୍ୟନ୍ତ ଏଇ ଜିନିଷଟା କୁହାଯିବ, ଜଣେ ଆମେ ଯଦି ରାଜନୈତିକ ବିଶ୍ଲେଷଣ କରିବା, ନବୀନ ବାବୁ କ'ଣ ଏତେ ନିର୍ବୋଧ ସେମିତି ତ କହିହେବନି, ଯେ ପାଣ୍ଡିଆନ ହିଁ ଯାହା କରୁଥିଲେ ତାହା ହେଉଥିଲା ସେମିତି ବି କହିହେବନି। କିନ୍ତୁ ପାଣ୍ଡିଆନ ଇଜ୍ ଦ ବିଗେଷ୍ଟ ଫ୍ୟାକ୍ଟର ଇନ୍ ଦିସ୍ ଇଲେକ୍ସନ୍, ମାନେ ଷ୍ଟେଟ୍ ଲେଭେଲ୍ରେ। ଏବଂ ବିଜେପି ଯେପର୍ଯ୍ୟନ୍ତ ଗୋଟେ ଫ୍ରେଣ୍ଡଲି ଫାଇଟ୍ ଲଢ଼ୁଥିଲା ବିଜେଡ଼ି ସହିତ, ବିଜେଡ଼ି ଜିତି ଯାଉଥିଲା। କିନ୍ତୁ ଏଥର ବିଜେପି ସିଧାସଳଖ ମଇଦାନକୁ ଓହ୍ଲାଇଲା, ଏବଂ ମାନେ ଆଉ ଫ୍ରେଣ୍ଡଲି ଫାଇଟ୍ ନାହିଁ, ସିଧାସଳଖ ଯୁଦ୍ଧ ହେଲା। ତେଣୁ ସମସ୍ତ ବଳ କୌଶଳ ସେମାନେ ଖଟାଇଲେ, ଯେଉଁଠି ବିଜେଡ଼ି ହାର ମାନିଗଲା।